ନମସ୍କାର। ଏ ଯେଉଁ ମଣିଷ ଜୀବନର ଚାରୋଟି ପୁରୁଷାର୍ଥ, ଧର୍ମ, ଅର୍ଥ, କାମ, ମୋକ୍ଷ, ମୁଁ ଅଲରେଡ଼ି ପୂର୍ବ ଭିଡ଼ିଓ ଗୁଡ଼ିକରେ ଧର୍ମ, ଅର୍ଥ ଏବଂ କାମ ଉପରେ ଭିଡ଼ିଓ ବନେଇ ସାରିଛି। ଏଇ ଚାରୋଟି ପୁରୁଷାର୍ଥର ଇଏ ହେଉଛି ଶେଷ ଭିଡ଼ିଓ, ଯାହାକୁ ଆମେ ମୋକ୍ଷ କହୁଛେ। ସନାତନ ଧର୍ମର ଶେଷ ପୁରୁଷାର୍ଥ ବା ସମସ୍ତଙ୍କର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ଥାଏ ଯେ ଶେଷ ସମୟରେ ଆମେ ଶାନ୍ତିରେ ମରିବା ଏବଂ କେମିତି ଆମେ ମୋକ୍ଷ ପ୍ରାପ୍ତି କରିବା। ଗୋଟେ ମଣିଷ ଯଦି ଧର୍ମ, ଅର୍ଥ ଏବଂ କାମ ଏ ତିନିଟା ଏକ ଶ୍ରେଣୀରେ ଯଦି ନ ଆସିଛି, ଠିକ୍ ଭାବରେ ତିନୋଟି ଯାକ ପୁରୁଷାର୍ଥକୁ ଯଦି ଉପଭୋଗ ନ କରିଛି ବା ତିନୋଟି ଯାକ ପୁରୁଷାର୍ଥକୁ ଯଦି ସେ ଉପାର୍ଜନ ନ କରିଛି, ତାହେଲେ ଚତୁର୍ଥ ପୁରୁଷାର୍ଥ, ଯାହାକୁ ଉପଭୋଗ କୁହାଯାଉଛି, ଭୁଲ କହିଲେ, ଯାହାକୁ ଆମେ ମୋକ୍ଷ କହୁଛେ, ସେ ମୋକ୍ଷ କେବେ ବି ହେଇକି ସେ ପାଇବ ନାହିଁ। କାହିଁକି ସେ ମୋକ୍ଷ ପାଇବ ନାହିଁ? ଆପଣ ଏବେ ଦେଖନ୍ତୁ, କିଛି ଲୋକ ମରିବାକୁ ବସିଲେଣି, ମାନେ କେଉଁ ସମୟରେ ତାଙ୍କର କ'ଣ ହେବ ବି ସେ ଠିକ୍ ନାହିଁ। ବୟସ ବହୁତ ଅଧିକ ହେଇଗଲାଣି, ହାତ ଗୋଡ଼ ଚାଲୁନି, ଆଉ ବାହାରକୁ ସେ ବାହାରି ପାରୁନାହାନ୍ତି, କିନ୍ତୁ ତାଙ୍କୁ ଏବେ ବି ଅର୍ଥର ଲୋଭ ଛାଡ଼ିନି କିମ୍ବା ଉପଭୋଗର ଲୋଭ ମଧ୍ୟ ଛାଡ଼ିନି। ସେ ଏବେ ବି ବାହ୍ୟ ଉପଭୋଗ ଉପରେ ନିର୍ଭର। କ୍ଷଣିକ ସୁଖ, ଯେଉଁ ଏନ୍ଜୟମେଣ୍ଟ ରହିଲା, ତାକୁ ନେଇକି ସେମାନେ ଗର୍ବିତ ଏବଂ ତାର ଭୋକ ତାଙ୍କୁ ଏବେ ବି ସୁଦ୍ଧା ଲାଗିଛି। ଯାହାକୁ ବର୍ତ୍ତମାନ ସମୟରେ ଭୋକ, ଉପଭୋଗର ଭୋକ ଲାଗୁଛି, ସେ କେମିତି ପୁଣି ମୋକ୍ଷ ପାଇବ? ସେ କେବେ ବି ହେଇକି ମୋକ୍ଷ ପାଇବନି। ଯାହା ପାଖରେ ଅମାପ ପଇସା ଅଛି, ନା ପଇସାକୁ ଗଣି ହେବ, ନା ସେ ଏତେ ପଇସା ଅଛି ଯେ ନା ତାକୁ ଦେଖି ହେବ, ଆଖି ବି ପାଉନି ପଇସାକୁ ଦେଖିବାକୁ, ସେ ବି ମଧ୍ୟ ମୋକ୍ଷ ପାଇପାରିବନି। କାହିଁକି ପାଇପାରିବନି? ଯଦି ତା ପାଖରେ ଭରପୁର ଅର୍ଥ ଅଛି, କିନ୍ତୁ ତାକୁ ଡର ବି ଅଛି, କାରଣ ସେ ଜାଣିଛି ଯେ ଏଇ ଯେଉଁ ଅର୍ଥ ମୁଁ ରୋଜଗାର କରିଛି, ଏ ଅନ୍ୟାୟ, ଅନୀତି, ଦୁର୍ନୀତିରେ ଏ ଅର୍ଥ ଆସିଛି, କେଉଁ ସମୟରେ ବି ଅର୍ଥ ପଳେଇବ, ଏହାର ଭୟ ରହୁଛି। ଆଉ ଗୋଟିଏ ଭୟ ରହୁଛି କ'ଣ? ମୁଁ ଯାହା ମୋ ଜୀବନ କାଳ ଭିତରେ ଅର୍ଜନ କରିଛି, ଏସବୁ ମୁଁ ଯଦି ଉପଭୋଗ ନ କରିପାରିଲି, ଯେଉଁ କ୍ଷଣିକ ସୁଖ ହେଉନା କାହିଁକି, ତାକୁ ଯଦି ମୁଁ ଉପଭୋଗ ନ କରିପାରିଲି, ତାହେଲେ ଏସବୁ ରୋଜଗାର କରିବା, ଏ ଅର୍ଥ ରୋଜଗାର କରିବାର ଲାଭ ଆଉ ମୋତେ କ'ଣ ମିଳିଲା? ତେଣୁକରି ଏଇସବୁ ଦ୍ୱନ୍ଦ୍ୱ ଭିତରେ ସେ ମଣିଷ ଛନ୍ଦି ହେଇଯାଏ ଆଉ ସେ କେବେ ବି ହେଇକି ମୋକ୍ଷ ପ୍ରାପ୍ତି ହେଇପାରେ। ମୋକ୍ଷ ସେଇ ବ୍ୟକ୍ତି ପ୍ରାପ୍ତ କରିବ, ଯେଉଁ ବ୍ୟକ୍ତିକୁ ନା ଅର୍ଥର ନା କାମର ତା ପ୍ରତି ନା ତାଙ୍କର ଦୁର୍ବଳତା ଥିବ, ନା ତାଙ୍କର ଲୋଭ ଥିବ। ସେ ଏ ଦୁଇଟି ସ୍ତରକୁ ବା ପୁରୁଷାର୍ଥକୁ ଯଦି ଉପଭୋଗ କରି ଆସିଥିବେ, ତାହେଲେ ୟା ପ୍ରତି ତାଙ୍କର ଆଉ ଦୁର୍ବଳତା ବା ଲୋଭ ରହିବନି। ଶେଷ ସମୟରେ ସେମାନେ ମୋକ୍ଷ ପ୍ରାପ୍ତି ହେବେ ଏବଂ ଭଗବାନଙ୍କୁ ସ୍ମରଣ କରିକି ନିଜର ଅତୀତ ବା ଶେଷ ଜୀବନ ସମୟକୁ କାଟିଦେବେ। ପ୍ରକୃତରେ ଏହା ହିଁ ହେଉଛି ମୋକ୍ଷ। ମୋକ୍ଷ ଅର୍ଥାତ ଆପଣ ଭାବନ୍ତୁନି ଯେ ଆପଣ କୌଣସି ନାଁ ନେବିନି, ଆପଣ କୌଣସି ଗୋଟେ ଏମିତି ମଶାଣିରେ ଶବଦାହ ଆପଣଙ୍କର ହେବ, ଆପଣ ମୋକ୍ଷ ପାଇଯିବେ, ନୁହଁ। ଆପଣଙ୍କୁ କିଏ ଗଙ୍ଗା ପାଣି, ତୁଳସୀ ପାଣି ଦେଇଦେଲେ ଆପଣ ମୋକ୍ଷ ପାଇଯିବେ, ତାହା ବି ନୁହଁ। ଆପଣ ମଲାବେଳେ ଆପଣ କାହାଠୁ ଗୋଟେ ଆଶା ରଖିବେ ଯେ ଇଏ ମୋତେ ଆସିକି ଶବଦାହ କରୁ, ସେ ଶବଦାହ କଲେ ମୁଁ ମୋକ୍ଷ ପାଇଯିବି, ତାହା ବି ନୁହଁ। ଆପଣ ମଲା ପରେ ଆପଣ ବିଷ୍ଣୁପୁରକୁ ଯାଉଛନ୍ତି କି ବ୍ରହ୍ମଲୋକକୁ ଯାଉଛନ୍ତି କି ଶିବ ଲୋକକୁ ଯାଉଛନ୍ତି, ନା ସେଇଟା ଆପଣ କହିପାରିବେ, ନା ଆମେ କହିପାରିବୁ। କିନ୍ତୁ ବଞ୍ଚିଥିଲା ସମୟରେ ଆପଣ ଯଦି ଧର୍ମ, ଅର୍ଥ ଏବଂ କାମ, ଏଇ ତିନୋଟି ଯାକ ପୁରୁଷାର୍ଥକୁ ଯଦି ସଠିକ୍ ସମୟରେ ଏବଂ ଶାସ୍ତ୍ରୀୟ ନିୟମ ଅନୁସାରେ ଯଦି ଆପଣ ପାଳନ କରୁଛନ୍ତି, ତାହେଲେ ମଲାବେଳେ ଆପଣଙ୍କର କୌଣସି ବି ଆଉ ଇଚ୍ଛା ଅଧୁରା ରହିବନି। ଯାହାଫଳରେ ଆପଣ ସ୍ୱ ଇଚ୍ଛାରେ ସ୍ୱ ଶରୀରକୁ ଛାଡ଼ିକି, ଏ ସମାଜକୁ ଛାଡ଼ିକି, ଆପଣଙ୍କ ପରିବାରକୁ ଛାଡ଼ିକି ଆପଣ ଶାନ୍ତିରେ ବିଦାୟ ନେଇପାରିବେ। ଇଏ ହେଉଛି ଶାସ୍ତ୍ରୀୟ ପ୍ରମାଣ ଅନୁସାରେ ଏବଂ ମୋର ବ୍ୟକ୍ତିଗତ ଦୃଷ୍ଟିକୋଣ ଓ ଅନୁଭବ ଅନୁସାରେ ମୋକ୍ଷ ଉପରେ ଏକ ବିସ୍ତୃତ ଆଲୋଚନା ବା ନିର୍ଣ୍ଣୟ। ଦେଖନ୍ତୁ, କହି ଜାଣିଲେ କଥା ସୁନ୍ଦର। ଅନେକ ବ୍ୟକ୍ତି, ଅନେକ ପ୍ରବଚକ ବା ଅନେକ ଆଧ୍ୟାତ୍ମିକ ଗୁରୁ ନିଜ ନିଜ ଭାଷାରେ, ନିଜ ନିଜ ଜ୍ଞାନ ଅନୁସାରେ ସେମାନେ ଆପଣଙ୍କୁ ଅନେକ ପ୍ରକାରର ପୁରୁଷାର୍ଥ, ଅନେକ ପ୍ରକାରର ଉଦାହରଣ ଦେଇକି ପୁରୁଷାର୍ଥ ଉପରେ ବୁଝାଇବେ। ସମସ୍ତଙ୍କ ଭଳି ତ ମୁଁ କରିପାରିବିନି। ସମସ୍ତେ ସମସ୍ତଙ୍କଠୁ ଟିକେ ଭିନ୍ନ ରହିବେ। ମୁଁ ଯାହା ବି ପୁରୁଷାର୍ଥକୁ ନେଇକି କହିଲି, ଇଏ ହେଉଛି ମୋର ବ୍ୟକ୍ତିଗତ ଅନୁଭବ, ସମାଜକୁ ନେଇକି ମୋର ଏଇଟା ହେଉଛି ଦୃଷ୍ଟିକୋଣ ଏବଂ ଶାସ୍ତ୍ରୀୟ ମଧ୍ୟରେ ମୁଁ ଯାହା ଜ୍ଞାନ ପାଇଛି ପଢ଼ିକି ଉପରେ, ଯାହା ମାନେ ତା ଦେହରେ ବୁଝିଛି ଯାହା ଶାସ୍ତ୍ର, ଇଏ ହେଉଛି ତାର ମାନେ ଗୋଟେ ଫଳ ସ୍ୱରୂପ ଭାବରେ ମୁଁ ଆପଣଙ୍କୁ ବୁଝାଉଛି। ଯଦି ଆପଣଙ୍କୁ କୌଣସି ପ୍ରକାର ସନ୍ଦେହ ରହୁଛି, ଏସବୁ ଜିନିଷରେ ଡାଉଟ୍ ରହୁଛି, ଆପଣ କ୍ଲିଅର୍ ହେବାକୁ ଚାହୁଁଛନ୍ତି, ଆପଣ ଇଜିଲି ମୋତେ ଗୋଟେ କମେଣ୍ଟ କରିପାରିବେ। ମୋତେ ଯେତେବେଳେ ବି ସମୟ ହେବ ବା ସୁବିଧା ହେବ, ମୁଁ ଆପଣଙ୍କର କମେଣ୍ଟ ଦେଖିବି, ଆପଣଙ୍କୁ ନମ୍ବର ଦେବି। ଆପଣ ମୋତେ ମୋ ସହିତ ଆରାମସେ ଏ ବିଷୟରେ କଥା ହେଇପାରିବେ। ଯଦି ମୋତେ ଆପଣ କିଛି ଗାଇଡ଼ କରିବାକୁ ଚାହୁଁଥାନ୍ତି, ଆପଣ ହୁଏତ ମୋ ଠାରୁ କିଛି ବଡ଼ ହେଇଥାଇପାରନ୍ତି, ଆପଣ ମୋ ଠାରୁ ଆପଣଙ୍କ ପାଖରେ ଅଧିକ ଜ୍ଞାନ ଥାଇପାରେ। ଆପଣ ଯଦି ମୋତେ କିଛି ପରାମର୍ଶ ଦେବାକୁ ଚାହୁଁଛନ୍ତି ବି, ଆପଣଙ୍କ ପରାମର୍ଶକୁ ମୁଁ ନିଶ୍ଚିନ୍ତ ଭାବରେ ଗ୍ରହଣ କରିବି। ଆପଣ ସ୍ୱଇଚ୍ଛାରେ ଆପଣଙ୍କ ପରାମର୍ଶ ମୋତେ ଦେଇପାରିବେ। ରହିଲି, ଧନ୍ୟବାଦ।